ବନ୍ଧୁ, ମୁଁ ଏବେ କାଳିର ମିସିଂ ରିପୋର୍ଟ ଲେଖିବାକୁ ଢେଙ୍କାନାଳ ପୋଲିସ ଷ୍ଟେସନକୁ ଆସିଛି। କେ ଜାଣି ଏଠି ମାଙ୍କଡକୁ ଆଲାଉ ଅଛି କି ନାହିଁ। ପ୍ରଥମ ଥର ଆଜି ପୋଲିସ ଷ୍ଟେସନକୁ ଯାଉଛି। ଆରେ ଆରେ, ଏ ମାଙ୍କଡ ଘର ଭିତରକୁ କେମିତି ପଶିଲା? ସାର୍, ନାହିଁ, ମୁଁ ମୋ ସାଙ୍ଗର ମିସିଂ ରିପୋର୍ଟ ଲେଖିବାକୁ ଆସିଛି। ଦର୍ଶକ ବନ୍ଧୁ, ପୋଲିସ ଷ୍ଟେସନକୁ ତ ଆସିଗଲି, ହେଲେ ଏଠି ହଜିଥିବା ଲୋକର ରିପୋର୍ଟ କେମିତି ଲେଖାନ୍ତି ଜଣା ନାହିଁ। ପାଠ ତ ପଢିନି ଛୁଆ ବେଳେ, କେମିତି ଜାଣିବି? କିରେ ମାଙ୍କଡ, କୁଆଡେ ଆଇଛୁ? ସାର୍, ମୋ ସାଙ୍ଗ କାଳି ଜଙ୍ଗଲରେ ହଜି ଯାଇଛି। ଆଚ୍ଛା, କେମିତି ଦେଖିବାକୁ ତୋ ସାଙ୍ଗ? ସାର୍, ପୁରା କଳା ବଣ ମଣିଷଟା। କୋଉଠି ହଜିଲା ସେ? ସାର୍, ମୁଁ ଆମ୍ବ ତୋଳିବାକୁ ତାକୁ ବଣକୁ ପଠେଇଥିଲି। ସେ ଗଲା ଯେ ଗଲା, କୁଆଡେ ଗଲା ଆଉ ଫେରିଲାନି। କିରେ, ବଣ ମଣିଷ ବଣକୁ ଯିବନି ତ କୁଆଡେ ଯିବ? ସାର୍, ତାକୁ ଟିକେ ଖୋଜି ଦିଅନ୍ତୁ। ହଉ ହଉ, ତୁ ଯା, ମୁଁ ତାକୁ ପାଇଲେ ତୋ ଭିଡିଓରେ କମେଣ୍ଟ କରିଦେବି। Sir, thank you. ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଯେ କାଳି ଯୋଉଠି ବି ଥିବ ଭଲରେ ଥିବ। ଏବେ ଚାଲନ୍ତୁ, ଆମେ ଢେଙ୍କାନାଳ ମାର୍କେଟ ଟିକେ ବୁଲିକି ବାହାରି ଯିବା ଆମ ନେକ୍ସଟ ଡେଷ୍ଟିନେସନ ଅନୁଗୋଳ ପାଇଁ। ଭାଇ, ମୁଁ ଏବେ ଟିକେ ଛେନାପୋଡ ଖାଇବାକୁ ଆସିଛି। ମାଙ୍କଡ ଭାଇ, ତମେ ଏଠି? କାଳି ଆଉ ମିଳିଲାନି ତ? ନାଇଁ, ଏବେ ତାର ମିସିଂ ରିପୋର୍ଟ ଦେଇକି ଆସିଲି ଥାନାରେ। ଭାଇ, ଛେନାପୋଡ ଖାଇକି ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆରେ ମାଙ୍କଡ ଭାଇ, ଟିକେ ଶୁଣ, ତମ ସହ ଆମେ ଗୋଟେ ସେଲଫି ନେବୁ। ହଁ, ଆସ୍, ମୁଁ ରେଡି ଅଛି। ମାଙ୍କଡ ଭାଇ, ତମେ ସବୁ ଆଡେ ଯାଉଛ, ଆମ ଅନୁଗୁଳକୁ ବି ଆସ। ଆରେ ହଁ, ମୁଁ ଏବେ ଅନୁଗୁଳକୁ ହିଁ ବାହାରୁଛି। ଆଚ୍ଛା, ତାହେଲେ ଅନୁଗୁଳର ଶୈଳଶ୍ରୀ କ୍ଷେତ୍ରକୁ ନିଶ୍ଚୟ ଯିବେ। ଦର୍ଶକ ବନ୍ଧୁ, ଢେଙ୍କାନାଳ ବୁଲିକି ବହୁତ ମଜା ଆସିଲା। ଏବେ ମୁଁ ବାହାରିଲି ଅନୁଗୋଳକୁ। ଆପଣ ମାନେ ଭିଡିଓଟିକୁ ଲାଇକ୍ ଓ ସବସ୍କ୍ରାଇବ କରି କମେଣ୍ଟ କରାନ୍ତୁ କି ଅନୁଗୋଳର କୋଉ କୋଉ ଜାଗାକୁ ଯିବା।